ଶହୀଦ ଶୁକଦେବ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ରାଉରକେଲାକୁ ହରାଇ ବଲାଙ୍ଗୀର ବିଜୟୀ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ବଡ଼ମାଲ ଜୟ ଜଗନ୍ନାଥ ୟୁଥ୍ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ଶହୀଦ ଶୁକଦେବ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଆଜି ଏକ ମହିଳା ପ୍ରଦର୍ଶନୀ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ରାଉରକେଲା ଓ ବଲାଙ୍ଗୀର ମହିଳା ଦଳ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ବଲାଙ୍ଗୀର ବ୍ୟାଟିଂ କରି 124 ରନ୍ ସଂଗ୍ରହ କରିଥିଲା। ଜବାବରେ ରାଉରକେଲା 111 ରନ୍ ସଂଗ୍ରହ କରି ପରାସ୍ତ ହୋଇଥିଲା। ବିଜୟୀ ବଲାଙ୍ଗୀର ଦଳର ଜେନି ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ମ୍ୟାଚ୍କୁ ଗୁପ୍ତେଶ୍ୱର ରଣା ଓ ପିଣ୍ଟୁ ବିଶ୍ୱାଳ ପରିଚାଳନା କରିଥିଲେ। ରାଜେଶ ସେଠୀ, ରଞ୍ଜିତ ବିଶ୍ୱାଳ, ରଘୁନାଥ ପଲତା ବିବରଣୀ ଦେଇଥିଲେ। ପପୁଲ ଛନ୍ଦ ସ୍କୋରିଂ, ସୌରଭ ନାୟକ ଅନଲାଇନ୍ ସ୍କୋରିଂ, ପୂର୍ବତନ ସଭାପତି ଠାକୁର ବାଗ, ଜୟ ଜଗନ୍ନାଥ ମହାବିଦ୍ୟାଳୟର ଅଧ୍ୟକ୍ଷ ରାଜେଶ ଦାସ, ରାଜେନ୍ଦ୍ର ଜଗତ, ଲବଣେଶ୍ୱର ଦେହୁରୀ, ଗଜେନ୍ଦ୍ର ପ୍ରଧାନ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକାରୀ ସଭାପତି ପ୍ରକାଶ ସାହୁଙ୍କ ସହ କମିଟି ସଦସ୍ୟ କ୍ରୀଡ଼ା ପରିଚାଳନା କରିଥିଲେ।